Hello guys, welcome back to my channel Mitali Creation. ତ ଆଜି ଆମେ ବନେଇବା ଚିଲି କୋବି, ସେ ବି କମ୍ ତେଲ ମସଲାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚିଲି କୋବି ପାଇଁ ଆମର ସବୁ ପରିବା କଟା ହେଇ ରେଡ଼ି ହେଇଯାଇଛି: କୋବି, ପିଆଜ, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ଗାଜର। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଆମେ କୋବିକୁ ଛାଣିବା। ତ ସେଥିପାଇଁ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ନେଇଛି, ଅଳ୍ପ କିଛି ବେସନ ନେଇଛି, ଆଉ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର କୋବି ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଆମେ କରେଇରେ ତେଲ ଗରମ କରିବା। ମୁଁ ଏଇଠି କମ୍ ତେଲ ନେଇଛି, କାରଣ ଆମେ କମ୍ ତେଲରେ ଆଜି କରିବା। ଏତିକି ତେଲରେ ହିଁ ଆମେ ଆଜି ଚିଲି କୋବି କରିବା। ତ ଚାଲନ୍ତୁ, ଏବେ ଆମେ କୋବି ତକ ଛାଣିଦେବା। କେବଳ କୋବି ହିଁ ଛାଣିବା, ଆଉ ବାକି ପରିବାକୁ ମୁଁ ଛାଣିବି ନାହିଁ, କାରଣ ସିଏ ବହୁତ ତେଲ ପିଇଯିବ। ତ ତାକୁ ଆମେ କଷି କଷେଇ କରିବା। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆମର ସବୁ କୋବି ଏବେ ଛଣା ହେଇ ରେଡ଼ି ହେଇଯାଇଛି। ଛାଣିବା ପରେ ଆମର ଯେତିକି ତେଲ ବଳିବ, ସେଥିରେ ଆମେ ମସଲା କଷେଇବା। ତାକୁ ସବୁ କୋବି ଛାଣି ସାରିଲା ପରେ ଏତିକି ତେଲ ବଳିଛି। ଏବେ ଆମେ ଏଥିରେ ଆମର ମସଲାଟା କଷେଇ ଦେବା। ଏବେ ଆମେ ପିଆଜ ପକାଇକି, ତା ଦେହରେ କିଛି ଲୁଣ ପକାଇ ତାକୁ ଟିକେ ଭାଜିଦେବା। ପିଆଜର କଲର୍ ଟିକେ ଗୋଲ୍ଡେନ୍ ହେଇ ଆସିଲେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଅଳ୍ପ ଅଦା ରସୁଣ ପେଷ୍ଟ ପକାଇବା। ଆପଣମାନେ ଚାହିଁଲେ ରସୁଣ କାଟିକି ବି ପକାଇ ପାରିବେ, କିନ୍ତୁ ଅଦା ରସୁଣ ପେଷ୍ଟ ପକାଇଲେ ଟିକେ ଅଧିକ ଟେଷ୍ଟ ଲାଗେ। ମୁଁ ଏବେ ଏଇଠି 2ଟା କଞ୍ଚା ଲଙ୍କା କାଟିକି ପକାଇ ଦେଇଛି ଆଉ ଫାଳେ ଟମାଟୋ କାଟିକି ପକାଇ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିକି ସେଥିରେ ଆମେ ଏବେ ଆଡ଼୍ କରିବା ଆମ ମସଲା ମସଲି। ଏଇଠି ନେଇଛି ଚିକେନ୍ ମସଲା ଆଉ କରି ପାଉଡ଼ର ଆଉ କିଛି ଗରମ ମସଲା। ଗରମ ମସଲା ଆପଣମାନେ ଚାହିଁଲେ ଏଣ୍ଡରେ ପକାଇ ପାରିବେ, ନହେଲେ ମୁଁ କଷେଇଲା ବେଳେ ହିଁ ପକାଇ ଦିଏ। ଆକୁ ଏବେ ଆମେ ଭଲ ଭାବରେ କଷେଇ ଦେବା। ଏବେ ଆମର ମସଲା ଟିକେ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଆମର ଯେତକ ପରିବା ଆମେ ରଖିଥିଲେ, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ଗାଜର। କୁ ଏବେ ଆମେ ଭଲ ଭାବରେ ଟିକେ କଷେଇ ଦେବା। ତାପରେ ଆକୁ ଆମେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖି ତାକୁ ଘୋଡ଼େଇ ଘୋଡ଼େଇ କଷେଇବା ଆମ ପରିବା ସିଝିଲା ପର୍ଯ୍ୟନ୍ତ। ଏପଟେ ଆମେ କିଛି ଟମାଟୋ ସସ୍ ଆଉ ଚିଲି ସସ୍ ଭଲ ଭାବରେ ମିକ୍ସ କରିଦେବା ଆଉ କୁ ଆମେ ଏଇ ମସଲାରେ ପକାଇଦେବା। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ତାପରେ ଆକୁ ଆମେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା, ଯାହାକି ଆମର ପରିବା ଯାକ ସବୁ ସିଝିଯିବ ସେ ପର୍ଯ୍ୟନ୍ତ। ୟାକୁ ଆମେ ମଝିରେ ମଝିରେ ଘାଣ୍ଟୁଥିବା, ତାକି ମସଲା ନ ଲାଗିଯାଉ। ଲୋ ମିଡ଼ିୟମରେ ଆମେ ଆକୁ ଭଲ ଭାବରେ କଷେଇ ଦେବା। ଏବେ ଆମେ ଆକୁ ଘୋଡ଼େଇ ଦେବା। A few moments later. ଏବେ ଆମର ପରିବା ଟିକେ ସିଝି ଆସିଲାଣି ଆଉ ଆଉ ଟିକେ ସିଝିବ। ତ ଆକୁ ଆମେ ଏବେ ଆଉ ଟିକେ ଘୋଡ଼େଇ ଦେବା। ତାପରେ ଆମେ ଆମର କୋବି ଆଡ଼୍ କରିବା। ଏବେ ଆମର ମସଲା ରେଡ଼ି ହେଇସାରିଛି। ଏବେ ଆମର କୋବି ଆଡ଼୍ କରିକି ତାକୁ ଭଲ ଭାବରେ କଷେଇ ଦେବା। ଏବେ ଦେଖିପାରୁଥିବେ, ଆମର ମସଲାର କଲର୍ ବି ଚେଞ୍ଜ ହେଇଗଲା। ତ ଏବେ ଆମେ ଏଥିରେ ପାଣି ଟିକେ ଆଡ଼୍ କରିକି ତାକୁ ଆମେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। A few moments later. ଏବେ ଆମର ତରକାରୀ ଫୁଟି ଯାଇଛି। ଏବେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା କମ୍ ତେଲ ମସଲାରେ ଚିଲି କୋବି। ତ ଆପଣମାନେ ବି ଟ୍ରାଏ କରନ୍ତୁ। କମ୍ ତେଲ ମସଲାରେ ରାନ୍ଧିବା ବହୁତ ଭଲ। ଘରେ ଯେହେତୁ ବନଉଛେ, ତ କମ୍ ତେଲ ମସଲାରେ ରାନ୍ଧିବା ଆବଶ୍ୟକ, କାରଣ ନହେଲେ ଘର ଖାଦ୍ୟ ଆଉ ହୋଟେଲ ଖାଦ୍ୟ ଭିତରେ ଫରକ କିଛି ରହିବନି। ଘର ଖାଦ୍ୟ ଆମର ସେଥିପାଇଁ ହିଁ ହେଲ୍ଦି ହେଇଥାଏ, ଯେହେତୁ ଆମେ କମ୍ ତେଲ ମସଲାରେ ରାନ୍ଧିଥାଉ। ତ ଆପଣମାନେ ୟାକୁ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ତ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ। ଆମର ବିନା କଲର୍ ୟୁଜ୍ କରିକି ବି ଏତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।